ଦୁଇ ଦଶନ୍ଧିର ନିଆଁ ଆଜି ବି ସତେଜ। ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ଷଡ଼ଯନ୍ତ୍ର, ଯାହା ଜଣେ ବରିଷ୍ଠ ନେତାଙ୍କୁ ନିଷ୍କ୍ରିୟ କରିଦେଇଥିଲା। ରାଜନୀତିରେ ନବାଗତ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ବିଜୟ ମହାପାତ୍ରଙ୍କ କ୍ୟାରିୟରରେ ଛକି ଟାଣିଥିଲା, ଯାହାକୁ ନବୀନ ବିପଦର ସାମ୍ନା କରୁଥିଲେ, ଅତି ଚତୁରତାର ସହିତ ତାକୁ ଆଡ଼େଇ ଦେଉଥିଲେ। 2000 ମସିହା ନିର୍ବାଚନର କଥା। ପ୍ରଥମ ଥର ପାଇଁ ଇଲେକ୍ସନକୁ ସାମ୍ନା କରୁଥାଏ ବିଜୁ ଜନତା ଦଳ। ଆଉ ପଲିଟିକାଲ ଆଫେୟାର ଟିମ୍ର ଅଧ୍ୟକ୍ଷ ଭାବେ ଟିକେଟ୍ ବାଣ୍ଟୁଥାନ୍ତି ବିଜୟ ମହାପାତ୍ର। ନିଜର ଦକ୍ଷତା ପାଇଁ ସୁପର ଚିଫ୍ ମିନିଷ୍ଟର ଆଖ୍ୟା ଦେଉଥାଏ ବିଜୟ ମହାପାତ୍ର। ଦଳର ସମସ୍ତ ନେତା ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଥାନ୍ତି। ଏପରିକି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଷ୍ଟ୍ରାଟେଜି ନେଇ ତାଙ୍କ ସହ ଆଲୋଚନା କରୁଥାନ୍ତି। ଉପରକୁ ସବୁ ଠିକ୍ଠାକ୍ ଲାଗୁଥିଲେ ମଧ୍ୟ ଭିତରେ କିନ୍ତୁ ରଚାଯାଉଥିଲା ଚକ୍ରବ୍ୟୁହ, ଯାହାକୁ ଭେଦ କରିବା ସମସ୍ତଙ୍କ ପାଇଁ ଅସମ୍ଭବ ଥିଲା। ନବୀନଙ୍କ ରଣନୀତି ଉପର ଲେବୁଲରେ ଥିଲା। ରାଜ୍ୟସଭା ଉପନିର୍ବାଚନରେ ନିଜ ବନ୍ଧୁଙ୍କୁ ଛିଡ଼ା କରାଇ ଯେଉଁ ପରାଜୟର ଦୁଃଖ ଚାଖିଥିଲେ ନବୀନ, ତାର ପ୍ରତିଶୋଧ କିଛି ଏଭଳି ଢଙ୍ଗରେ ନେଇଥିଲେ। 2000 ମସିହାରେ ବିଜେଡି ଗଠନ ହେବା ସମୟରେ ଦଳର ପ୍ରମୁଖ ଭୂମିକା ନେଉଥିବା ବିଜୟ ମହାପାତ୍ର ଚାଣକ୍ୟ ଭାବେ ଟିକେଟ୍ ବଣ୍ଟନ କରୁଥାନ୍ତି। ବିଜୟ ସମ୍ଭାବନା ସହିତ ନିଜ ଆନୁଗତ୍ୟଙ୍କୁ ମଧ୍ୟ ସର୍ବାଧିକ ଟିକେଟ୍ ଦେଉଥାନ୍ତି। ନାମାଙ୍କନର ଶେଷ ଦିନରେ ଟିକେଟ୍ ପାଇଥିବା କିଛି ନେତାଙ୍କୁ ନେଇ ଭୁବନେଶ୍ୱରର ଏକ ହୋଟେଲରେ ରଣନୀତି ପ୍ରସ୍ତୁତ ହେଉଥାଏ। ବିରୋଧୀକୁ କିଭଳି ଚକମା ଦେବେ, ଏଥିନେଇ ବିଜୟ ମହାପାତ୍ର ପ୍ରତ୍ୟେକଟି ନେତାଙ୍କ ସହିତ ଟିଟବିଟ୍ ଆଲୋଚନା କରୁଥାନ୍ତି। ନିଜେ ମଧ୍ୟ ହୋମଗ୍ରାଉଣ୍ଡ ପାଟକୁରାରୁ ଲଢ଼ିବା ପାଇଁ ନାମାଙ୍କନ ଭରିଥାନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ବିଜୟଙ୍କ ନିକଟକୁ ଏକ ଫୋନ୍ କଲ୍ ଆସେ, ଯାହା ତାଙ୍କୁ ବିଚଳିତ କରିଦିଏ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଟିକେଟ୍କୁ କ୍ୟାନସଲ କରିଦେଇଥାନ୍ତି। ନାମାଙ୍କନର ଶେଷ ଦିନରେ ପୁଣି ଥରେ ପାଟକୁରା ଯାଇ ନାମାଙ୍କନ ଭରିବା ବିଜୟଙ୍କ ପାଇଁ ଅସମ୍ଭବ ହୋଇଯାଇଥାଏ। ରାଜନୀତିର ଜଣେ ପୋଖତ ଖେଳୁଆଡ଼ ଭାବେ ଜଣାଶୁଣା ବିଜୟ ମହାପାତ୍ରଙ୍କ ସବୁ ଅଙ୍କ ଭୁଲ ହୋଇଯାଏ। ତାଙ୍କର ସବୁ ରାସ୍ତା ମଧ୍ୟ ବନ୍ଦ ହୋଇଯାଏ। ଏହା ନବୀନଙ୍କ ପ୍ରଥମ ଚାଲାକ ଥିବାବେଳେ ଦ୍ୱିତୀୟ ମାଷ୍ଟର ଷ୍ଟ୍ରୋକ୍। ଟିକେଟ୍ ପାଇଥାନ୍ତି ଅତନୁ ସବ୍ୟସାଚୀ ନାୟକ। ନବାଗତ ଅତନୁ ସାମ୍ବାଦିକତାରୁ ନିଜ କ୍ୟାରିୟର ଆରମ୍ଭ କରିଥାନ୍ତି। 1980 ମସିହାରେ ଅତନୁଙ୍କ ବାପା ରାଜକିଶୋର ନାୟକଙ୍କ ଟିକେଟ୍ ଝାମ୍ପିଥାନ୍ତି ବିଜୟ ମହାପାତ୍ର ଏବଂ ଏହାର 2 ଦଶନ୍ଧି ପରେ ବିଜୟଙ୍କ ଟିକେଟ୍ କାଟନ୍ତି ଅତନୁ ସବ୍ୟସାଚୀ ନାୟକ, ଯାହା ବିଜୟଙ୍କୁ ଆହୁରି ବିଚଳିତ କରିଦିଏ। ଏତେ ସବୁ ପରେ ବି ରାଜନୀତିରେ ପୋଖତ ଖେଳୁଆଡ଼ ବିଜୟ ମହାପାତ୍ର ହାର ମାନିନଥାନ୍ତି। ଅତନୁଙ୍କୁ ବିଜୟୀ କରିବା ପାଇଁ ବିଜେଡି ନିଜର ରଣ ବଳ କଳ କୌଶଳ ସବୁ ଲଗାଇ ଦେଇଥାଏ ଏବଂ ବିଜୟ କିନ୍ତୁ ସମର୍ଥନ ଦିଅନ୍ତି ତ୍ରିଲୋଚନ ବେହେରାଙ୍କୁ। ନିର୍ବାଚନ ଫଳାଫଳ ଆସେ, ବିଜୟ ମହାପାତ୍ର ବିଜୟୀ ହୁଅନ୍ତି, ତ୍ରିଲୋଚନ ବେହେରାଙ୍କର ଜିତ୍ ହୁଏ, ନବୀନ କିନ୍ତୁ ସଫଳ ହୁଅନ୍ତି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଅନେକ ନିର୍ବାଚନ ଯାଇଛି, ବିଜୟ ମହାପାତ୍ର କିନ୍ତୁ ବିଧାନସଭା ମାଟି ମାଡ଼ି ପାରିନାହାନ୍ତି। ବିଜୟଙ୍କ ଟିକେଟ୍ କଟିବା ପରେ ନଳିନୀ ମହାନ୍ତିଙ୍କ ଦସ୍ତଖତ ଥିବା ଏକ ପ୍ରେସ୍ ରିଲିଜ୍ ସାମ୍ନାକୁ ଆସେ, ଯାହା ଅନ୍ୟମାନଙ୍କୁ ଚକିତ କରିଦିଏ, ଚୁପ୍ କରିବା ପାଇଁ ବାଧ୍ୟ କରେ। କୌଣସି ଜଣେ ମଧ୍ୟ ନେତା ଏହାକୁ ନେଇ ପାଟି ଖୋଲି ନାହାନ୍ତି। ଯଦିଓ ଏହାକୁ ନେଇ ଦଳ ମଧ୍ୟରେ ଚାପା ଗୁଞ୍ଜରଣ ଦେଖାଯାଇଛି, କିନ୍ତୁ ନିର୍ବାଚନ କାମରେ ନେତାମାନେ ନିଜ ଗ୍ରାଉଣ୍ଡରେ ବ୍ୟସ୍ତ ଥିବାରୁ ଏହା ଦାନା ବାନ୍ଧି ପାରିନାହିଁ। ନିର୍ବାଚନରେ ବିଜେଡି ବହୁମତରେ ବିଜୟୀ ହୁଏ। 1971 ମସିହା ପରେ ପାଖାପାଖି 3 ଦଶନ୍ଧି ପରେ ଓଡ଼ିଶା ଏକ ଗଠବନ୍ଧନ ସରକାର ଦେଖେ, ମିଳିତ ସରକାର କାର୍ଯ୍ୟ କରେ। ବିଜୟ ମହାପାତ୍ରଙ୍କ ଅନେକ ଅନୁଗତ ମଧ୍ୟ ମନ୍ତ୍ରୀପଦ ପାଇଛନ୍ତି, କିନ୍ତୁ ନବୀନଙ୍କ ନିଷ୍ପତ୍ତି ତାଙ୍କୁ ଅପରାଜୟ ରଖିଛି। ଏଭଳିକି ବିଜୟ ମହାପାତ୍ରଙ୍କୁ ଦଳରୁ ଷଡ଼ଯନ୍ତ୍ର କରି ବିଦା କରିବାର ନିଷ୍ପତ୍ତି ଠିକ୍ ଥିଲା ବୋଲି ଅନେକ ବରିଷ୍ଠ ନେତା ଆଜି ମଧ୍ୟ ମତ ଦିଅନ୍ତି।